ନୂଆ ସଂସଦ ଭବନରେ ସୁଡ଼ଙ୍ଗ, ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କ ବାସଭବନରୁ ନୂଆ ସଂସଦ ଭବନ ଯାଏ ତିଆରି ହେବ ସୁଡ଼ଙ୍ଗ ରାସ୍ତା। ସୁରକ୍ଷା ଓ ସମୟ ହ୍ରାସ ପାଇଁ କରାଯାଇଛି ଏହି ଯୋଜନା। ଏବେ ନିର୍ମାଣାଧୀନ ରହିଛି ନୂଆ ସଂସଦ ଭବନ, 2022 ଅଗଷ୍ଟ ସୁଦ୍ଧା ସରିବ ନିର୍ମାଣ କାର୍ଯ୍ୟ। ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ ଏବେ ନିର୍ମାଣ ଚାଲିଛି ଦେଶର ନୂଆ ସଂସଦ ଭବନ, ଯେଉଁଠି ସଂସଦର ଉଭୟ ଗୃହ ଚାଲିବା ସହିତ ଆହୁରି ଅନେକ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଉଛି। ଏଥିସହିତ ଏହି ନୂଆ ସଂସଦ ଭବନରେ ଆଉ ଏକ ନୂଆ କଥା ଦେଖିବାକୁ ମିଳିବ। ସଂସଦ ଭବନକୁ ସଂଯୋଗ କରି ଅତି କମ୍ରେ 3 ଭୂତଳ ବା ସୁଡ଼ଙ୍ଗ ରାସ୍ତା ନିର୍ମାଣ କରାଯିବାର ଯୋଜନା କରାଯାଉଛି। ଏହି 3 ସୁଡ଼ଙ୍ଗ ରାସ୍ତା ମଧ୍ୟରୁ ଗୋଟିଏ ରାସ୍ତା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ଆଉ ଗୋଟିଏ ଉପରାଷ୍ଟ୍ରପତିଙ୍କ ବାସଭବନକୁ ସିଧା ସଂଯୋଗ କରିବ। ଏହା ବ୍ୟତୀତ ଆଉ ଏକ ସୁଡ଼ଙ୍ଗ ସଂସଦର ସଭ୍ୟମାନଙ୍କର ଚ୍ୟାମ୍ବରକୁ ସଂଯୋଗ କରି ନିର୍ମାଣ ହେବ। ନିରାପତ୍ତା ଦୃଷ୍ଟିରୁ ସମସ୍ତ VIP ମାନଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାରୁ ସର୍ବସାଧାରଣ ରାସ୍ତାରେ ଯିବା ଆସିବା କରିବା ସେମାନଙ୍କ ପାଇଁ ସମସାପେକ୍ଷ ଏବଂ ଅନ୍ୟ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରିଥାଏ। ସେହି ସମସ୍ୟାକୁ ଏଡ଼ାଇବା ପାଇଁ ଏପରି ପ୍ରସ୍ତୁତି କରାଯାଇଥିବାର ଜଣାପଡ଼ିଛି। ତେବେ ସୁଡ଼ଙ୍ଗଗୁଡ଼ିକ ଏକଥାକିଆ ବା ସିଙ୍ଗିଲ୍ ଲେନ୍ ବିଶିଷ୍ଟ ହେବା ସହିତ ସୁଡ଼ଙ୍ଗ ମଧ୍ୟରେ VIPଙ୍କ ଯିବା ଆସିବା ପାଇଁ ଗଲ୍ଫ କାର୍ଟ ବା ବ୍ୟାଟେରୀ ଚାଳିତ ଛୋଟ ଗାଡ଼ିର ବ୍ୟବସ୍ଥା କରାଯିବ। ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ କେବଳ ନୂଆ ସଂସଦ ଭବନ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ସାଉଥ୍ ବ୍ଲକ୍ରେ ନୂଆ ବାସଭବନ ଏବଂ ଏକ କାର୍ଯ୍ୟାଳୟ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ସେହିପରି ନର୍ଥ ବ୍ଲକ୍ରେ ତିଆରି ହେବ ଉପରାଷ୍ଟ୍ରପତିଙ୍କ ପାଇଁ ନୂଆ ବାସଭବନ। ତେବେ ରାଷ୍ଟ୍ରପତି ସଂସଦ ଭବନକୁ ବେଶୀ ଯିବାର ଆବଶ୍ୟକତା ନଥିବାରୁ ତାଙ୍କ ବାସଭବନକୁ ସଂଯୋଗ କରିବା ପାଇଁ ସ୍ୱତନ୍ତ୍ର ସୁଡ଼ଙ୍ଗ ତିଆରି କରାଯିବାର ଯୋଜନା ହୋଇନାହିଁ। 2019 ନୂଆ ସଂସଦ ଭବନ ନିର୍ମାଣ ପାଇଁ ରୂପରେଖ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ଯୋଜନା ଚୂଡ଼ାନ୍ତ ହେବା ପରେ 2020 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। 2022 ମସିହା ଅଗଷ୍ଟ ମାସ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବା ସହିତ ସେହି ବର୍ଷର ମୌସୁମୀ ଅଧିବେଶନ ନୂଆ ସଂସଦ ଭବନରେ ଅନୁଷ୍ଠିତ ହେବାର ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।